ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ହେଲ୍ପଫୁଲ୍ ମଧ୍ୟ ରହିଅଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ସାଇକେଲ ଚଳାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଭଲ ହେବାରେ ସାହାଯ୍ୟ କରିଥାଏ? Option A cancer, option B diabetes, option C ହୃଦରୋଗ, ଅପସନ୍ ଡି ମ୍ୟାଲେରିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୃଦରୋଗ। ସାଇକେଲ ଚଳାଇବା ଦ୍ୱାରା ହୃଦରୋଗ ଭଲ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି କଲରା ପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ପୋଦିନା ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୋଦିନା ପତ୍ର। ପୋଦିନା ପତ୍ର ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କର ବାହନର ନାମ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ନନ୍ଦୀ, ଅପସନ୍ ଡି ସିଂହ। ସୋ ଫ୍ରେଣ୍ଡସ୍, ଆପଣମାନେ ଏହାର ସଠିକ୍ ଆନ୍ସର୍ଟି ନିଶ୍ଚିତ ଭାବରେ ଜାଣିଥିବେ। ଯଦି ଜାଣିଥିବେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ କଟିନଥାଏ? ଅପସନ୍ ଏ ତିମି, ଅପସନ୍ ବି କୁମ୍ଭୀର, ଅପସନ୍ ସି ଜେଲିଫିସ୍, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜେଲିଫିସ୍। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ପାନ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ଡେଙ୍ଗୁ, ଅପସନ୍ ସି ବଦହଜମି, ଅପସନ୍ ଡି ସୁଗାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଦହଜମି। ସବୁଦିନ ପାନ ଖାଇବା ଦ୍ୱାରା ବଦହଜମି ରୋଗ ଠିକ୍ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଛ ତେଲରେ କେଉଁ ଭିଟାମିନ୍ ରହିଥାଏ? Option A vitamin C, option B vitamin E, option C vitamin D, option D vitamin K. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ସି। ମାଛ ତେଲରେ ଭିଟାମିନ୍ ସି ରହିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ରାତିରେ ଗରମ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? Option A thyroid, option B heart ରୋଗ, ଅପସନ୍ ସି ମିଳିମିଳା, ଅପସନ୍ ଡି ଚର୍ମ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଥାଇରଏଡ୍। ପ୍ରତିଦିନ ରାତିରେ ଗରମ ପାଣି ପିଇଲେ ଥାଇରଏଡ୍ ରୋଗ ଭଲ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଲିଚୁ ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? Option A diabetes, option B ଯକ୍ଷ୍ମା, ଅପସନ୍ ସି କର୍କଟ, ଅପସନ୍ ଡି ପାଚନ ପ୍ରକ୍ରିୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପାଚନ ପ୍ରକ୍ରିୟା। ପ୍ରତିଦିନ ଲିଚୁ ଖାଇବା ଦ୍ୱାରା ପାଚନ ପ୍ରକ୍ରିୟା ସମସ୍ୟା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମାଂସ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ କୁକୁଡ଼ା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଗେଣ୍ଡା, ଅପସନ୍ ଡି ଘୁଷୁରୀ। ସମୟଟି ଶେଷ ହୋଇସାରିଛି। ଚାଲନ୍ତୁ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, କୁକୁଡ଼ା ମାଂସ। କୁକୁଡ଼ା ମାଂସ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିଲେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।